ଦୁନିଆରେ ସବୁଠାରୁ ବଡ଼ ପରା ମା। ମାକୁ ଛାଡ଼ି କେହି କ'ଣ କେବେ ରହିପାରିବ? ଯାହାର ବାତ୍ସଲ୍ୟ ମମତା ଦେଇ ଆମେ ପାଇଥାନ୍ତି, ତାକୁ ଆମେ ତ ବଢ଼ିଛନ୍ତି ତାରି ମମତା ପାଇ, ତାରି ସ୍ନେହ ଶ୍ରଦ୍ଧା ପାଇ। ସେଇ ମା ସ୍ୱର୍ଗଦପି ଗରିୟସୀ ମା। ମା ଠାରୁ ବଡ଼ ପୃଥିବୀରେ କିଏ ହେଇପାରେ? ମା ବିନା ବଞ୍ଚିବା ତ କଷ୍ଟକର। ସେଇ ମା ଉପରେ କବିତା ନେଇ ଆମ ଗହଣରେ ଅଛନ୍ତି ଯୁବ କବି ରାଜେଶ ନାୟକ। ଆସନ୍ତୁ, ବିଳମ୍ବ କରିବା ନାହିଁ, ରାଜେଶ ନାୟକଙ୍କ ସ୍ୱରଚିତ କବିତା ମା ମନ ଦେଇ ଶୁଣିବା। କେତେ ଆନନ୍ଦ ଦବ, ଖୁସି ଦବ ସେଇ ତାଙ୍କରି ମମତା ଭରା ମାର କାହାଣୀ, ମାର କବିତା। ଆସନ୍ତୁ ବନ୍ଧୁ, ଯୁବବନ୍ଧୁ, ଯୁବକବି ରାଜେଶ ନାୟକ ମଞ୍ଚକୁ ଆସିବେ, କବିତା ପାଠ କରିବେ। ମୁଁ ସ୍ୱାଗତ କରୁଛି ରାଜେଶ ନାୟକଙ୍କୁ। ନମସ୍କାର, ମୁଁ କବି ରାଜେଶ ନାୟକ। ମାର ସ୍ନେହ ମାର ମମତା କବିତାର ଶୀର୍ଷକ। ମାର ମମତା ମାର ସ୍ନେହ ପାଇ ମୁଁ ଜଗତ ଜିତା, ଦୁନିଆ ଦାଣ୍ଡରେ ଚାଲିବା ଶିଖାଏ, ନୁଆଇ ଦେଇଛି ବ୍ୟଥା। ମଣିଷଟେ କରି ଗଢ଼ିବା ପାଇଁକି ସହିଛି ସେ କେତେ ବ୍ୟଥା। ମାର ସପନ ପୂରଣ କରିବି, ଇତିହାସ ହେବ ଲେଖା। ଦିମୁଠା ପାଇକି ଝାଳ ନାଳ ହୋଇ କଠିନ ଶ୍ରମ କରଇ, ଆହାର ନେଇକି କି ଖୁସି ଲଭଇ ନିଜେ ଉପବାସ ରହି। ନିଜ କଥା ଜମା ଚିନ୍ତା କରେନା ସେ, ଆମକୁ ଦିଏ ସଜେଇ। ସେଇ ଘରେ ମତେ ସରଗ ତରାଣ୍ଠୁ ଆମକୁ ଦିଏ ସଜେଇ। ତାର କୋଳ ଅଟେ ଅତି ମୁଁ କୋମଳ, ମନ ଗଙ୍ଗା ଜଳ ପରି। ମାର ମମତା ମାର ସ୍ନେହ ପାଇ ମୁଁ ଜଗତ ଜିତା। ରହୁଛି, ନମସ୍କାର।